नमस्कार न्यूज रूम लाइव को स्वागत कर मंदाकिनी। आज आलोचनार विषय रही थमुनी मंडी जंत्रणा, कारण राज्यर अनेक स्थान वर्तमान मंडी जंत्रणार चित्र सामना को आसुची। जो मैंने प्रकृत चाषी रही लाभ पाईना केतबेले कटनी छटनी तो केतबेले टोकन समस्या, केतबेले पुनी मिलर्स को राज मध्य सामना को आसुची। तेबे राज्य सरकार जो सरकारी मंडी करिसेंती प्रकृत रे एहा काहा स्वार्थरे, जदि प्रकृत चाषी टीए सेथरु कोनोसी लाभ पाईपरिबनी तेबे काहा स्वार्थरे राज्य सरकार एही सरकारी मंडी गुडी को खोलिसेंती बोली बड़ प्रश्नवाची सृष्टि होती। तेरे संपर्क में अधिक आलोचना करने आम सहित रे ब्रह्मपुर आम प्रतिनिधि विस्मय प्रधान रे लांजीगढ़ आम प्रतिनिधि भारत मिश्र रे आ कि समय मध्य बीजेपी कृषक मोर्चा राज्य सभापति प्रदीप पुरोहित आम सहित जोड़ी हे। तेरे विस्मय प्रथम आपको आसपा चाहिए, बर्तमान आप क्यों जगह उस्थित अच्छा खासकर जो कृषक मैंने रही कौन जंत्रणा सामना को आसूस से किभली भाव में बर्तमान दुर्दशार शिकार होती कौन आसूस प्रतिक्रिया। हाँ निहत्या देखो मंदाकिनी गोटे कथा कहवा जेहेतु हूँ गंजाम हूँ मुख्यमंत्री जिला आ मुख्यमंत्री जिले में बर्तमान समय देखिए जी गोटे भी मंडी ना कहीं देखो प्रकृत वेस्टर्न ओडिशा कथा कहे से मंडी अच्छी अनेक स्थान मंडी अच्छी कितु गंजाम आज पर्यटन गोटे ही मंडी हो पारे भित्तिमि तो अलग कथ देखो गोटे पखार जो आर एम सी गोटे भित्तिमि सजाड़ा गोटे बर्तमान जो बार कोटी टंका आसती से बार कोटी टंका ठीक समय विनियोग कहीं गंजाम मंडी ना मंडी कौ गुड़ा कर जो पेडी प्रोक्यूरमेंट सेन्टर जोटा रही कि धान संग्रह केन्द्र जो गोटे कथ कह कि भड़ा घर को संग्रह केन्द्र भाव में कि गोटे घर जो अंगनवाड़ी घर कि एमती किसी घर को नहीं बर्तमान समय धान संग्रह करती आप जानती खरीफ ऋतु आसे गंजाम चाषी समस्या पड़े केवल मंडी मंडी ना कि पिंडी ना जी पिंडी था जी मंडी था चाषी सुरखुरी से धान बिकी पार्थना बर्तमान समय समस्या हूँ मंडी गंजाम आप जानती जिते बड़े खरीफ ऋतु धान संग्रह पक जाता डिसेंबर मस आरंभ होगा मार्च मस सर पखापाखि 10,000 चाषी धान बिकी पारे ये सब बड़ कथ हूँ जिते बड़े भी आप धान विक्रय कथ आसते धान मंडी समस्या आसो गंजाम ना प्रथम आसव ये हूँ मुख्यमंत्री जला कृषि प्रति केदरा सरकार आप देखते जे 10,000 चाषी बिकी पाती ये खाली गोटे वर्ष समस्या नुहे प्रत्येक वर्ष चाषी मैंने भाव समस्या दे गति करती कहीं जो चाषी मैंने देखते जिते बड़े धान चाष आरंभ करते रिले वर्ष तम परिश्रम करती आते बड़े धान बिकार समय आसे एमती समस्या दे गति करती जिते बड़े मंडी कथ उठी देखते मंडी जेहतु गंजाम में नाई जेहतु धान संग्रह प्रक्रिया अच्छा चाषी मैंने कौन करती जिते बड़े धान बिकवाप आसती से कौन कर सीधा साल मिलर मिल नहीं धान नि आलोचना करछंती हूँ मुख्यमंत्री जिला किंतु दुखर कथा जे मुख्यमंत्री जिले ही गोटे मंडी ना तेणु निहाती भाव में कृषक मैंने केमी यार लाभान्वित हो पारे कृषक मैंने केमी यार फायदा उठाई पारे ताकू बड़ प्रश्नवाची सृष्टि होती। विस्मय आप सहित रही था आम सहित बर्तमान जोड़ी प्रदीप पुरोहित बीजेपी कृषक मोर्चा राज्य सभापति आम सहित जोड़ी श्रीजुक्त पुरोहित प्रथम आपको आलोचना को स्वागत करुच्ची। देखो गोटे पटे राज्य सरकार मंडी सरकारी मंडी खोलुची किंतु एथरु कृषक माने जो माने प्रकृत कृषक से लाभान्वित हो पारना केत टोकन समस्या आसूसी तो केत कटनी छटनी पुणी केत मिलर्स मानक राज यही समस्या से आखि आगे आमन ढड़ा तेणु एथर प्रकृत में कृषक मैंने लाभान्वित हो पार कि देखो कृषक मैंने भी आप 17 प्रोडक्ट कृषक मान सर्वनिम्न सहायक मूल्य बढ़ला 100 टंका धान भी बढ़ला किंतु 1940 प्रकृत गोटे क्विंटाल धान बिकले 2040 टंका चाषी पाखक जीव ना कहा पाखक जीव एटा सबुत बड़ प्रश्नवाद यार उत्तरदायी किए केन्द्र सरकार पैसा से पठे जाब धान किणवा लोक किए धान किणवा लोक ओडिशा सरकार किंतु एभली व्यवस्था या दीर्घ 22-23 वर्ष धरिकी विजु जनता दल सरकार अच्छी विजु जनता दल सरकार चाषी बल बोली स्लोगान दौर से चाषी भोट देवे सक्षम होती बास्तव में जदि चाषी मान आय वृद्धि चाषी मान विकास सरकार 22-23 वर्ष भितर काम करता बोले मत लगुच आयर जो शेष आड़ दुई नंबर अच्छे ओडिशा चाषी आय बढ़ू नहीं समस्या बेसी अच्छी आम भारत वर्ष एक नंबर राज्य हो जाए कि दुर्भाग्य ये कृषक मान समस्या ये सरकार पदक्षेप नौ नहीं सर्वनिम्न सहायक मूल्य कमी पाइब ये मिलर्स मैंने राजूति चली 4 kg 5 kg कटनी छटनी कर सर्वनिम्न सहायक मूल्य चाषी को लुट करके जो मैंने मध्यस्थी अच्छा धरत 1000 टकर धान किणिले
ଏବଂ ସେ ଧାନକୁ ସେମାନେ 2040ରେ ବିକିବେ। ଚାଷୀ ପାଇଲାନି, ମଧ୍ୟସ୍ଥି ପାଇଲା, ଗୋଟେ ରେକେଟ୍ ଓଡ଼ିଶାରେ ଚାଲିଛି ଏବଂ ସେଥିରେ ଓଡ଼ିଶା ସରକାର ସମ୍ପୃକ୍ତ, ଖାଦ୍ୟ ଶିକ୍ଷା ଓ ଖାଦ୍ୟ ଯୋଗାଣ ବିଭାଗ ବିଭାଗ ଏବଂ ଓଡ଼ିଶା ସରକାରର ସିଧାସଳଖ ଅଧିକାରୀ ମନ୍ତ୍ରୀମାନେ ସମସ୍ତେ ସମ୍ପୃକ୍ତ। କାହିଁକି ପ୍ରତି ବର୍ଷ ଧାନରୁ ସର୍ବନିମ୍ନ ସହାୟକ ମୂଲ୍ୟ ନାଁରେ 500 କୋଟି ଟଙ୍କା ଯୋଉ କେନ୍ଦ୍ର ସରକାର ପଇସା ପଠାଉଛି, ପଇସା ଏବେ ଲୁଟ୍ କରିକି ନେଇ ଯାଉଛନ୍ତି ଏବଂ ସେଇଥିପାଇଁ ଏହା ଅବ୍ୟବସ୍ଥା। ଯଦି ମଣ୍ଡିରେ ଅବ୍ୟବସ୍ଥା ହେବ, ମଣ୍ଡି ଠିକ୍ ହିସାବରେ ଚାଲିବ ନାହିଁ, ଟୋକନ ଲେଫ୍ଟ ହେଇଯିବ, ତଥାପି ଚାଷୀମାନଙ୍କର ଅସୁବିଧା ହେବ। ସେ ବ୍ୟବସ୍ଥା ସରକାର କରୁଛି ଏବଂ ଓଡ଼ିଶାରେ କୌଣସି ପ୍ରକାର ବିକାଶ ହେଉନାହିଁ। ଆଜ୍ଞା ଶ୍ରୀଯୁକ୍ତ ପୁରୋହିତ, ଯେମିତି ଆପଣ ଟୋକନ କଥା କହୁଥିଲେ, ଦେଖନ୍ତୁ ଗୋଟିଏ ପଟେ ଦେଖନ୍ତୁ ପ୍ରଥମେ ରାଜ୍ୟ ସରକାର ଟୋକନ ବାଣ୍ଟି ଦେଉଛନ୍ତି, କିନ୍ତୁ ସେଇ ଟୋକନକୁ ଠିକ୍ ରୂପେ ପରିଚାଳନା କରାଯାଉନି, ଫଳରେ ଖୋଲା ବଜାରରେ ଯେତିକି ଟଙ୍କାରେ ଧାନ ବିକ୍ରି କରିବା କଥା ସରକାରୀ ମଣ୍ଡିମାନଙ୍କରେ ଚାଷୀମାନେ ଖୋଲା ବଜାରରେ ତାଠୁ ବେଶ୍ କମ୍ ଦରରେ ସେମାନେ ବିକ୍ରି କରୁଛନ୍ତି। ଯଦି 2040 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ବର୍ତ୍ତମାନ କରାଯାଇଛି, ଦେଖନ୍ତୁ ଖୋଲା ବଜାରରେ ସେମାନେ ବାଧ୍ୟ ହୋଇ 1100, 1200 କିମ୍ବା 1400 ଟଙ୍କାରେ ବିକ୍ରି କରୁଛନ୍ତି, ତେଣୁ ଏଇ ଯେଉଁ କ୍ଷତି ବର୍ତ୍ତମାନ ଚାଷୀମାନେ ସହୁଛନ୍ତି, ତାର ଉତ୍ତର ରଖିବେ କି ରାଜ୍ୟ ସରକାର? ଦେଖନ୍ତୁ, ରାଜ୍ୟ ସରକାର ଉପରେ ପାଖରେ ସବୁ ପ୍ରକାର ଉତ୍ତର ଅଛି, କିନ୍ତୁ ରାଜ୍ୟ ସରକାର ଉତ୍ତର ଦେଉନାହାନ୍ତି। ରାଜ୍ୟ ସରକାର ସୁସ୍ଥଙ୍କ ଗୋଟେ ପାର୍ଟ ଅଛି ଏବଂ ଚୋର ସେ କଣ ଉତ୍ତର ଦେବ? ଚୋରରେ ସମ୍ପୃକ୍ତ ଏ ସରକାର, ଚାଷୀଙ୍କ ଲୁଟରେ ସମ୍ପୃକ୍ତ ଏ ସରକାର। ଏ ସରକାର ଉତ୍ତର ଦାୟିତ୍ୱକୁ ନିଜ ମୁଣ୍ଡରେ ନେଉନାହିଁ, ଅନ୍ୟ ମୁଣ୍ଡରେ ଅଠା ବୁଲି ଦେଉଛି। ପ୍ରକୃତରେ ରାଜ୍ୟ ସରକାର କଣ ଏମିତି କରିବା ଦରକାର ଯାହାଫଳରେ କି ଚାଷୀମାନେ ଅନ୍ତତଃ ପକ୍ଷେ ଏଇ କ୍ଷତି ସହିବେନି? ଶ୍ରୀଯୁକ୍ତ ପୁରୋହିତ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ସୋହେଲାରେ ସମାବେଶରେ ଘୋଷଣା କଲେ ଯେ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ ରାଜ୍ୟ ସରକାର ଦେବ। ଆଜ୍ଞା, ଏବଂ ପାଖରେ ଆପଣ ଛତିଶଗଡ଼ ସରକାର ଅଛି, 500 ଟଙ୍କା ବୋନସ ଦେଉଛି, ମଧ୍ୟପ୍ରଦେଶ ସରକାର ବି ବୋନସ ଦେଉଛି, ଅନ୍ୟ ସରକାର ମାନେ ବୋନସ ଦେଉଛନ୍ତି। ଓଡ଼ିଶା ସରକାର ତ ନିଜ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ତାଙ୍କ ରଖିପାରିଲେ ନାହିଁ, ବୋନସ ତ ଦେଲେ ନାହିଁ, କିନ୍ତୁ କମସେ କମ 2040 ଟଙ୍କା ଏବେ ଯେଉଁ ପଇସା ପାଇବେ ଚାଷୀମାନେ, କେନ୍ଦ୍ର ସରକାର ଦେବ, ଓଡ଼ିଶା ସରକାର ତାର ଉତ୍ତରଦାୟିତ୍ୱ ନିଅନ୍ତୁ। ଯଦି ଚାଷୀ 240 ଟଙ୍କା ପାଇଲା ତାହେଲେ ଚାଷୀ ଲାଭବାନ ହେବ। ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଯେତେବେଳେ ନଭେମ୍ବରରେ ଧାନ ଅମଳ କରାଯାଉଛି, ତାକୁ ଯେତେବେଳେ ବିକ୍ରି କରିବା ପାଇଁ ଚାଷୀଟିଏ ଯାଉଛି, ତାକୁ ପାଖାପାଖି ଦୀର୍ଘ 3ରୁ 4 ମାସ ତାକୁ ମାନେ ସଂରକ୍ଷିତ କରିକି ରଖିବା ପାଇଁ ପଡ଼ୁଛି, ଏହାଦ୍ୱାରା ଧାନର ଆର୍ଦ୍ରତା ବି ନଷ୍ଟ ହେଉଛି, ଫଳରେ ଯେତେବେଳେ ମିଲର୍ସମାନଙ୍କ ପାଖକୁ ସେମାନେ ଯାଉଛନ୍ତି ଧାନକୁ ବିକ୍ରି କରିବା ପାଇଁ, ସେଥିରେ ବି ଓଜନରେ ବି ସେମାନେ ଠକେଇର ଶିକାର ହେଉଛନ୍ତି। ଏହିସବୁ ଯେଉଁ ଭରଣ ପୋଷଣର ଯେଉଁ ଦାୟିତ୍ୱ ରହିଛି, ଆପଣ ଭାବୁନାହାନ୍ତି କି ରାଜ୍ୟ ସରକାର ଏଥିପାଇଁ ଉତ୍ତରଦାୟୀ ବୋଲି? କେନ୍ଦ୍ର ସରକାର ପଇସା ସିନା ଦଉଛି, କେନ୍ଦ୍ର ସରକାର ଆସିକି ଧାନ କିଣିବ ନାହିଁ। ଆଜ୍ଞା, କେନ୍ଦ୍ର ସରକାର ପୁରା ଗଣିକି ଦଉଛି, ଗୋଟେ କ୍ୱିଣ୍ଟାଲରେ 2040 ଟଙ୍କା ଏବେ ଗଣିକି ଦେବ ଏବଂ ସେ ପଇସା ଚାଷୀଙ୍କୁ ଦେବା ପାଇଁ ଦଉଛି, ମିଲର୍ସ ମଧ୍ୟସ୍ଥି ଖାଇଦେବେ, ଏଥିପାଇଁ କେତେ ନରେନ୍ଦ୍ର ମୋଦି ସରକାର ଦଉନାହିଁ, କିନ୍ତୁ ରାଜ୍ୟ ସରକାରର ଭୂମିକା କଣ ହଉଛି? ଆପଣ ଦେଖନ୍ତୁ, ମଣ୍ଡିରେ ମାସ ମାସ ଧରିକି ଧାନ ପଡିବ, ବର୍ଷା ହେଇଥିଲେ ଭିଜିବ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସବୁ ଆର୍ଏମ୍ସି ଟ୍ୟାକ୍ସରେ ଆପଣ କମିଶନର ପଇସା ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ସେ ପଇସାକୁ ଏମାନେ ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କି ମେସିନ୍ ଦେବା ପାଇଁ କି ପାଣି ବ୍ୟବସ୍ଥା କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁ। ଯଦି ମଣ୍ଡି ଠିକ ଢଙ୍ଗରେ ଚାଲନ୍ତା ଏବଂ ଚାଷୀ 2 ମାସ ଧାନ ରଖିଲେ ବି ମଧ୍ୟ ତାକୁ ଅସୁବିଧା ହୁଅନ୍ତାନି, ଠିକ ରେଟ୍ରେ ପାଆନ୍ତା, କିନ୍ତୁ ଚାଷୀ ଧାନ ମଣ୍ଡିକୁ ଯଦି ଆଣିବ ତାକୁ ମୋତେ କଷ୍ଟ ହେଉଛି, ଧାନ ଭିଜିଯିବ, ଧାନ ଖରାପ ହୋଇଯିବ, ସେଥିପାଇଁ ସେ ବାଧ୍ୟ ହେଇକି 8 କେଜି ମିଲର୍ସ ମାନେ ସୁଯୋଗ କରୁଛନ୍ତି ଏବଂ ସରକାର ସୁଯୋଗ ଦେଉଛି, ଛୋଟିନି କିଣି ନେଉଛି, ସରକାର ସମ୍ପୂର୍ଣ୍ଣ ଉତ୍ତରଦାୟୀ, ସମ୍ପୂର୍ଣ୍ଣ ଗୋଟେ ଚୋର ରେକେଟ୍ରେ ଓଡ଼ିଶା ସରକାର ସମ୍ପୃକ୍ତ ଅଛି। ନିହାତି ଭାବରେ ଶ୍ରୀଯୁକ୍ତ ପୁରୋହିତ, ଏଥିପାଇଁ ରାଜ୍ୟ ସରକାର ହିଁ ପ୍ରକୃତରେ ଦାୟୀ, ଉତ୍ତରଦାୟୀ, ସିଏ ନିହାତି ଭାବରେ ଉତ୍ତର ରଖିବାର ଆବଶ୍ୟକତା ରହିଛି। ଆପଣ ଆମ ସହିତ ରହିଥାନ୍ତୁ ଶ୍ରୀଯୁକ୍ତ ପୁରୋହିତ, ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ ପାଖକୁ ଏବଂ ଆଲୋଚନା ମଧ୍ୟ କରିବି। ଆମ ସହିତ ମଧ୍ୟ ବ୍ରହ୍ମପୁର ଆମ ପ୍ରତିନିଧି ବିସ୍ମୟ ପ୍ରଧାନ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ବିସ୍ମୟ ପ୍ରଧାନ, ଗ୍ରାଉଣ୍ଡରୁ ପ୍ରକୃତରେ ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଜାଣିବାର ଆବଶ୍ୟକତା ରହିଛି ଯେ ଚାଷୀମାନେ କେତେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ପ୍ରକୃତରେ ସେମାନେ ମଣ୍ଡିରେ ସେମାନଙ୍କ ଧାନ ବିକ୍ରି କରିପାରୁଛନ୍ତି ନା ନାହିଁ, ସେମାନେ ଉପଯୁକ୍ତ ମୂଲ୍ୟ ପାଇପାରୁଛନ୍ତି ନା ନାହିଁ, ଚାଷୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ନିହାତି ଭାବେ ଦେଖନ୍ତୁ, ଯେଉଁଭଳିଆ ମୁଁ ତମ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବି ଧାନ କିଣିବାର ସମୟ ଆସେ ସେତେବେଳେ ଚାଷୀ ଦୁର୍ଦ୍ଦଶା ଭୁଗନ୍ତି କେବଳ ଗଞ୍ଜାମରେ। ଗଞ୍ଜାମରେ ଆପଣ ଜାଣିଛନ୍ତି ଯେ ମାଳମାଳ ଅଭିଯୋଗ ହଉଥିଲା, ମାଳମାଳ ରାସ୍ତା ରୋକ ହଉଥିଲା, ଜିଲ୍ଲାପାଳଙ୍କ ଅଫିସରେ ବାରମ୍ବାର ଅଭିଯୋଗ ହଉଥିଲା ଯେ କେବଳ ଧାନ କିଣା ପାଇଁ ଟୋକେନ୍ ଲାପ୍ସ ହେଉଛି, କେବେ ଧାନ କିଣା ହବ? ଯଦି ଟୋକେନ୍ କାହିଁକି ଲାପ୍ସ ହଉଛି ନା, ଯଦି ମଣ୍ଡି ନଥିବା ଯୋଗୁଁ ଗଞ୍ଜାମରେ ଟୋକେନ୍ ଲାପ୍ସ ହୁଅନ୍ତା, ଯଦି ମଣ୍ଡି ଥାଆନ୍ତା ତା ଚାଷୀ ନେଇକି ଧାନ ସେଠି ଲାଇନ୍ ରଖିଥାନ୍ତେ, ଧାନ ବିକ୍ରି ହେଇଥାନ୍ତା, ଆମେ ଚାଷୀଙ୍କ ମୁହଁରୁ ପ୍ରକୃତ ପ୍ରତ୍ୟାଶ ଆଜ୍ଞା ଦେଖନ୍ତୁ, ପ୍ରକୃତରେ କଥା ହଉଛି ଯେ ଗଞ୍ଜାମରେ
वर्तमान सुधा मंडी नाही, सरकार मंडी नारे चासी की फंडी दोचनी गंजाम रे प्रकृति रे आपण मान सब कोन असुविधा भगत जे मंडी नथिबार। देखंतु आज गंजाम जिल्ला रे मंडी अछि, मंडी नाही कहि कि किंतु जो प्रकार मंडी अछि कि धान किनिया पई चाहू ना आर वर्ष आम 80 केजी लाखे धान देलु, 77 केजी रे 80 केजी धान देलु, किए दुख बुझला चाषीर चाषर दुख बुझे ना एबू ठीक करते किए धान कि प्रकृत चाषी धान किणा जाऊनि आप चिंता करूँ एवं जे भाग चाषी नौ ना लगे कि ना जो मैंने जमीदार अच्छा जहाँ ना 200 बस्ता 300 बस्ता थी खातर कहते ना ना कर टा उठ चलते कि प्रकृत जी कष्ट पड़ कि चाष जमीर धान आदाय कर बस्ता 2 बस्ता धान भी जाऊनि से चाषी धान कहीं चाष कर एवं तो बर्षा दिन आसला प्रत्येक मिलर को सजाग हे प्रत्येक डिपार्टमेंट को चाषी मान ना लिखे आज पीढ़िया किणवे पीढ़िया किणु ना पीढ़िया किणिकी स्टक करूँ ठीक समय देखा देखो आज बर्तमान समय देखा जाए खरीफ ऋतु जितने धान संग्रह पाखे पाखापाखी 9000 ऊर्ध चाषी धान बिकी पारे ये जो टोकन लाभ हो गला कार कह बर्तमान मार्च में सारदे कथ प्रकृत असुविधा कौट रही कहीं धान कि पाते कहीं ये तो मुख्यमंत्री जिला चाषी प्रति दरद रही सी मुख्यमंत्री जिला हूँ कि प्रधानमंत्री जिला हूँ मेन है ये अफिसर मान राज चल जेहेतु ठीक चाषी मानकर ना एड करना चाषी भी ठीक समय धान आदाय कला से न नहीं कि अन्य लोक माने धान किणुं जहाँफल चाषी आंद्रा जाशार धान आंद्रा जा हजार टाँग लाखे आम ये बिकुचु 950 बिकुचु एवं भी धान जाऊनि खणी पकईकि रखिंट आज जो चाषी टे धान आदाय कला चाषी वर्षा को किए कहीपर वर्षा होगापर धान टे गम होगापर चाषी धान किणा गलानी जो धान टे खराब आमको 85 केजी दिए बोली मिलर मागिले ना आम धान नबुनु धान मिलर ना सर सूता करी चाउल बिकार लगे आमठू 950 नहीं से 1400 बिकिले सब विपर्जय से आप जो मालामाल अभियोग करते आसते जिलापा अफिस आगे धारण बस पूर्व ये जो जिलापा पाक आस टोकन लाभ से कहते धान बिक्री होनी सब सरकारी अधिकारी सब कौन कहते हैं प्रतिश्रुति बिना कम खाली प्रतिश्रुति आपड़ जातु आम पर दिन को धान उठेदेव आप 4 दिन पर धान उठेदेव धान ठीक 4 दिन पर टोकन लाभ सर टोकन डाउथ आसे दिह किए क्या शुणा दुख शुणापी किए ना ना ये दुख शुणापा वर्ष किए ना एवं सजग जदि हम आर धान चाषी धान रही ना तो धान कहीं रही आप देखु सरकार गुराए नियम रखिंट देखो आज एनआरजेस काम हो भाई जदि गोटे भरण पिछा 4 मजूरी देवे चाषी की से मैंने धान रोईदे लस हमी खाली 4 मजूरी दिखते एनआरजेस लगतु मनरेगा एनआरजेस कम भल रुआ हे आल लोक रोई गले प्रकृत लोक टंका पाइबे एनआरजेस कम किंतु एटा को लागू करना माने धान प्रकृत नहीं कोठ दियंती बहुत माने मिलर आसे ना आपण मिलर को नहीं दियंती ना प्रकृत मंडी नहीं लेते ना नहीं मिलर आसे घर को आसे कि नहीं मिलर सोसाइटी को आसे हमें सोसाइटी पाखरे नहीं धान दिए किंतु टोकन आसला बेले तो तुम टोकन डा पड़ेगा टोकन सोसाइटी वाला जिते टोकन एड करते से आम धान आदाय कर तुम टोकन लाभ सर आउ थे से तुम जीवन ना टोकन आम आसब आम जो टोकन आसबन कि धान जीवन प्रकृत चाषी ये चाषी जो ठिया मो पाखे आम आर वर्ष आसिक प्रतिवाद बाद बिवाद कला धान किणापी ये परिस्थिति किए नहांती ये दुख शुणापी तो प्रथम किए नहांती आसिले खाली आम भाषण मारूँ हौ आज्ञा कही आमको भंडेबार चलते भाई इटे का किसी कहार ना कहले ये सब दोष देखते जो भाया प्रतिज्ञा शुणुते प्रतिश्रुति मिलूँ कि प्रतिश्रुति परवर्त समय प्रताड़ना पड़ी कहीं गंजाम आपड़ जानते हैं खरीफ ऋतु में पाखापाखी 9000 ऊर्ध चाषी धान बिकले कारण हूँ टोकन लाभ से गला आ गंजाम सेमती भित्तभूमि मंडी ना कि मंडी ना कि पिंड ना जो भाया भाव चाषी को बारंबार प्रतिश्रुति दिखाई प्रतिश्रुति प्रताड़ना पड़ी से जो चाषी को अभियोग शुणुते जो प्रशासनिक अधिकारी मैंने कहते आज किणा काली किणा कि परवर्त समय मंडी अवधि सरीज सीना धान किणानी ये हूँ गंजाम जिला मुख्यमंत्री जिला जो मुख्यमंत्री जिले में चाषी सेमती किसी सुविधा ना कि चाषी बारंबार देखिए आप गंजाम हूँ दादन जिला से बाध्य चाष कार्य छाड़ी दादन जाति चाषी मैंने बारे मंदाकिनी निहाती भाव में विस्मय जमी आप आलोचना करते कि सब बड़ कथा हूँ धान उत्पादन में ओडिशा हूँ बड़का राज्य किंतु ओडिशा रो ही राज्य सरकार धान किणवे चाषी मान विफल होती विस्मय हाँ निहत देखो ओडिशा हूँ धान किणवे विफल हो कहीं देखो ये चाषी जिते चाष कम आरंभ कै चाष कम आरंभ शेष पर्यटन केवल खाली समस्या दे गति करता है कहीं आप जानते जो किसी दिन पहले आम गोटे स्टोरी कवर करूँ जो गंजाम धान संख्या कम हो चाषी दादर मुहा कारण हूँ के जलसेचन अभाव के मंडी समस्या प्रायत प्रकार मंडी समस्या हूँ गंजाम चाषी एक
ନୀତିଦିନିଆ ସମସ୍ୟା ନୀତି ବର୍ଷ ଏମିତି ଦେଖିବେ ଯେତେ ବିଗତ ବର୍ଷ ଯେତିକି କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଟାର୍ଗେଟ ଥିଲା ସେ ଅନୁସାରେ ଅଧିକ ଟାର୍ଗେଟ ଦିଆଯାଇଥିଲା କିନ୍ତୁ ଚଳିତ ବର୍ଷ କମ୍ ଟାର୍ଗେଟ ଥିଲା କିନ୍ତୁ ସେ ଟାର୍ଗେଟ ପୂରଣ ହୋଇପାରିଲାନି ଯାହାଦ୍ୱାରା 9000 ଉର୍ଦ୍ଧ ଚାଷୀ ବର୍ତ୍ତମାନ ସମୟରେ ଧାନ ବିକି ପାରିଲାନି ମାଳମାଳ ଅଭିଯୋଗ ହେଲା ରାସ୍ତା ଯାକ ରୋକ ହେଲା ଆପଣ ଜାଣିଥିବେ ରାସ୍ତା କେମିତି ରୋକ ହଉଥିଲା ଚାଷୀମାନେ କେମିତି ଧାରଣାରେ ବସିଥିଲେ କିନ୍ତୁ ବର୍ତ୍ତମାନ କିନ୍ତୁ ପୂର୍ତ୍ତି ଯେତେବେଳେ ଖରିଫ ଋତୁ ଆସୁଛି ବର୍ତ୍ତମାନ ସମୟରେ ଧାନ ବିକିବେ ଚାଷୀ ତେଣୁ ବର୍ତ୍ତମାନ ସମୟରେ ଆବଶ୍ୟକ ଭିତ୍ତିଭୂମି କରିବା କଥା ଯେଉଁଭଳି ମିଲର ମାନଙ୍କୁ ତାଗିଦ କରିବା କଥା ସେହି ହିସାବରେ ଚାଷୀମାନଙ୍କୁ ତାଗିଦ କରନ୍ତି ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ଯୋଉ ମିଲର ଆଉ ଯୋଉ ପ୍ରଶାସନ ମଧୁଚନ୍ଦ୍ରିକା ଅଛି ଏ ଚନ୍ଦ୍ରୀ ମଧୁଚନ୍ଦ୍ରିକା ଭିତରେ ବର୍ତ୍ତମାନ ଚାଷୀ ବଳି ପଡୁଛନ୍ତି ଆଉ ସେଟା ଆଉ ଟିକେ ଆଲୋଚନା କରିବା ତା ଦେଖନ୍ତୁ ପ୍ରକୃତରେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସମୟରେ କେତେ ଚାଷୀଙ୍କର ବର୍ତ୍ତମାନ ଧାନ ବିକ୍ରି ହେଇପାରୁନି ଦେଖନ୍ତୁ ଆମେ ଯେତେବେଳେ ଆସିକି ଆମ ଏସଏସଓଙ୍କ ଅଫିସରେ ଦାବି ପତ୍ର ଦେଇଥିଲୁ ଆମ ଛତ୍ରପୁର ବ୍ଲକରୁ ମିନିମମ 500ରୁ ଉର୍ଦ୍ଧ ସେତେବେଳକୁ ଚାଷୀ ଟୋକେନ ଲାପ୍ସ ହେଇଯାଇଥିଲା ସେଇ କଥା ନେଇକି ଆମେ ଏସଏସଓଙ୍କ ପାଖରେ ପ୍ରତିବାଦ କରିଥିଲୁ ଉଠେଇଦେବା ଗୋଟିଏ ପଦ ଶିଖିଛନ୍ତି ଆପଣମାନେ ବ୍ୟସ୍ତ ହେବାର ଦରକାର ନାହିଁ ଆପଣଙ୍କର 4 ଦିନ ଭିତରେ ଧାନ ଉଠିବ ସେ 4 ଦିନ ଟା କୋଉଠି ଶିଖି ଯାଇଛନ୍ତି ଆମ ଅଫିସର ମାନେ ତାପରେ ସେ ଧାନ ଉଠିବାର ନାହିଁ ଆଉ ଉଠେଇବାର କଣ ସେ ଧାନ ଆମ ଘରେ ଏବେ ପର୍ଯ୍ୟନ୍ତ ଅଛି ଆପଣ ଯିବେ ଧାନ ପ୍ରତ୍ୟେକ ଯୋଉମାନେ ପ୍ରକୃତ ଚାଷୀ ମାନେ ଝାଳ ବୋହିକି ଧାନର ବିଲ ଆଦାୟ କରି ଆଣିଛନ୍ତି ସେମାନଙ୍କ ପାଖରୁ ଧାନ ଯାଉନି ନା ଯୋଉମାନଙ୍କଠୁ ଧାନ ଆମେ ଆଦାୟ କରି ଯୋଉ ରାଜ୍ୟ ସରକାର କହୁଛନ୍ତି ଆମେ ଚାଷୀ ଦୁଃଖ ବୁଝୁଛୁ ଚାଷୀଙ୍କ ସମସ୍ୟା ପ୍ରତି ଆମର ନିଘା ଅଛି ଆମେ ଚାଷୀଙ୍କୁ ଦେଖୁଛୁ ସବୁ ସୁବିଧା ଦେଖୁଛୁ ଦେଖନ୍ତୁ ଯଦି ଆମ ସରକାର ଆମ ଦୁଃଖ ବୁଝୁନି ଆମେ କେମିତି ସରକାର 5-20 ବର୍ଷ ହେଲା କରୁଛୁ ଆମ ଦୁଃଖ ବୁଝୁଛନ୍ତି ଯୋଉ ଦୁଃଖ ବୁଝୁଛନ୍ତି ଏ ତଳ ଲେବଲରେ ଅଛି ଯଦି ପଲ୍ଲୀ ଠୁ ଭୁବନେଶ୍ୱର ଯିଏ 150 କିଲୋମିଟର ଡିଫରେନ୍ସ ଏ 150 କିଲୋମିଟର ଡିଫରେନ୍ସରେ କୋଉଠେ ଅଟକି ଯାଉଛି ଆମେ ଭାବିବା ଜାଣିପାରୁନୁ ଏଇଟା ସରକାର ଦୋଷ ନା ପ୍ରଶାସନର ଦୋଷ ନା ଆମର ଦୋଷ ଆମେ ଯୋଉ ଝାଳ ବୋହିକି ଆଦାୟ କରୁଛୁ ଧାନ ଗଣ୍ଡାକ ଆମର ମଧ୍ୟ କୋଉଠି ଦୋଷ ରହିପାରେ ଆମେ କାହିଁକି ଆଦାୟ କରିକି ଲୋକଙ୍କୁ ପେଟରେ ଭାତ ଦାନା ଦଉଛୁ ଆମେ ବି ଜାଣିପାରୁନୁ ଆମେ ବି ଯଦି କୋଉଠି ପଳେଇଥାନ୍ତୁ କଷ୍ଟ ପଡ଼ିଥାନ୍ତୁ ପଇସା ଆଣିଥାନ୍ତୁ ଚାକିରି କରିକି ଏ ଦୁଃଖ ଭୋଗିଥାନ୍ତେ ଆମେ ଯୋଉ ଆଦାୟ କରିକି ଚାଉଳ ସମସ୍ତ ପେଟରେ ଦଉଛୁ ସେଥିପାଇଁ ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା ଆପଣ ଜାଣିଥିବେ ନଥିବେ ଗଞ୍ଜାମରେ ବର୍ତ୍ତମାନ ସମୟରେ ମଣ୍ଡି ନାହିଁ ଯୋଉ ଗୁଡାକ ଅଛି ହଉଛି ପେଡି ପ୍ରକ୍ୟୁମେଣ୍ଟ ଧାନ କ୍ରୟ ବିକ୍ରୟ କେନ୍ଦ୍ର ରହିଛି ସେଟା ରହିଛି ଯଦି ମଣ୍ଡି ଥାନ୍ତା ତାହେଲେ ଆପଣମାନଙ୍କ ସୁବିଧା ହେଇପାରିଥାନ୍ତା ପିଣ୍ଡି ଥାନ୍ତା ଧାନ ରଖିବା ସୁବିଧା ହେଇଥାନ୍ତା ଆପଣ ଆପଣ ଦେଖୁନାହାନ୍ତି ସୋସାଇଟି ଗୁଡାକ ଅଛି ସୋସାଇଟିରେ ଘର ନାହିଁ ଧାନ ଟିକେ ରଖିବା ପାଇଁ ମଣ୍ଡି ଗୁଡାକ ଅଛି କୋଉ ମଣ୍ଡିରେ ଆପଣ ଦେଖନ୍ତୁ କେତେ ଗଞ୍ଜାମ ଜିଲ୍ଲାରେ କେତେଟା ମଣ୍ଡି ଅଛି କେତେଟା ଘର ଆମେ ଧାନ ଆଜି ଆଦାୟ କରିବୁ ଯଦି ଆମ ଧାନ କିଏ ନ ନେଲା ନ ନଉ କିନ୍ତୁ ଯଦି ଗୋଟେ ଘର ମଣ୍ଡି ଗୋଟେ ଜାଗା ଥାନ୍ତା ଧାନ ରଖିବା ପାଇଁ ବେଲେ ତ ସେ ପାଣି ନ ପଡିବା ଜାଗାରେ ଆମେ ସେ ଜାଗାରେ ଧାନ ଟିକେ ମଧ୍ୟ ରଖିପାରିଥାନ୍ତୁ ସେମିତି ସୁବିଧା କୋଉଠି ଅଛନ୍ତି କହୁନାହାନ୍ତି ଆଜି ପରିବା ଆଦାୟ କଲୁ ଆମର ଏଠି ନାହିଁ ଗୋଟେ ପରିବାଟା ରଖିବୁ ଆମେ 10 ଟଙ୍କାରେ ଯେତେବେଳେ ଆଦାୟ କରୁଛୁ 10 ଟଙ୍କାରେ 5 ଟଙ୍କାରେ ଲୋକଙ୍କୁ ବିକୁଛୁ କିନ୍ତୁ ଆମେ ଚାଷୀ ହେଇକି ଏବେ କିଣୁ 85 ଟଙ୍କାରେ ବାଙ୍ଗଣ କେଜି ଟମାଟୋ କେଜି ଖାଇବୁ 80 ଟଙ୍କାରେ ଟମାଟୋ କେଜି ବାଙ୍ଗଣ କେଜି ଖାଇବୁ ଯେତେବେଳେ ଟମାଟୋ କି ବାଙ୍ଗଣ ଆମେ ଆଦାୟ କରିବୁ ସେତେବେଳେ ଆମେ 5 ଟଙ୍କା ଲେଖେ ଦେବୁ ଏ ହଉଛୁ ଆମେ ଚାଷୀ ଓଡ଼ିଶାରେ ବଡ ସୌଭାଗ୍ୟ ଆପଣ ବର୍ଷ ତମାମ ବିଲରେ ପରିଶ୍ରମ କରନ୍ତି ଯେତେବେଳେ ବି ଧାନ ବିକ୍ରିବା ଏଇ ଖାଲି ଗୋଟିଏ ବର୍ଷ କଥା ନୁହେଁ ପ୍ରତ୍ୟେକ ବର୍ଷ ଆପଣ ସମସ୍ୟା ସହିତ ଘାଣ୍ଟି ହୁଅନ୍ତି କେବଳ ଖାଲି ଧାନ ବିକ୍ରିବା ପାଇଁ ଅନେକ ଚାଷୀ ଅଛନ୍ତି ଗଞ୍ଜାମରେ ଦେଖିବେ ଯଦି ବର୍ତ୍ତମାନ ସମୟରେ ପ୍ରଥମ ତ ମାଡ଼ ଖାଇଲେ ବର୍ଷା ମାଡ଼ ପୁଣି ତ ଧାନ ସମସ୍ୟା ହେଲା ପ୍ରକୃତରେ ଚାଷୀଙ୍କୁ ବାଧୁଛି ବାଧିବ ନା କେମିତି ଆପଣ ଆମକୁ ମିଡିଆ ମାଧ୍ୟମରେ ପଚାରୁଛନ୍ତି ଆପଣଙ୍କୁ ମଧ୍ୟ ମିଡିଆ ମାଧ୍ୟମରେ ଆମେ କୋଉ ଦସ୍ତର କହୁଛୁ ଆପଣ ପଚାରୁଛନ୍ତି ଆମେ ଖାଲି କହୁଛୁ ଏ କଥାଟା କୋଉଠି ଅଟକି ଯାଉଛି କି ସ୍ୱରଟା ଆମେ ମଧ୍ୟ କିଛି ଜାଣିପାରୁନୁ ଦେଖନ୍ତୁ ବର୍ଷା ହେଲା ବର୍ଷା ପାଇଁ ଆମେ ଦେଇକି ବର୍ଷା ହେଲା ପରେ ଧାନରେ ପାଣି ଲାଗିଗଲା ସେଥିପାଇଁ କଣ ଚାଷୀ ଦେଇ ଗୋଟେ ଦୁର୍ଭାଗ୍ୟର କଥା ସେ ଧାନକୁ କେହି ନେଲେନି ଆମେ 85 କେଜି 2021 ମସିହାରେ ବିକିଲୁ 2022 ମସିହାରେ ଷ୍ଟାର୍ଟ ହେଲା ଫେବୃଆରୀ ମାସରେ ଆମେ ଧାନ ବିକିଲୁ କେତେ 85 କେଜି ନିଜେ ମୁଁ ବିକିଛି ଆସନ୍ତୁ ସାକ୍ଷୀ ପ୍ରଭୁ ଫିଲ୍ଡ ଉପରେ ଆସୁନାହାନ୍ତି ବର୍ତ୍ତମାନ ସମୟରେ 2022 ଆସିଲା ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହେଲା ଧାନ ବିକ୍ରି ଆରମ୍ଭ ହବ ପୁଣି ଥରେ ସେଇ ସମସ୍ୟା ଆସିବ ଆପଣମାନେ ବର୍ତ୍ତମାନ ସମୟରେ ଦାବି କଣ ରଖିବେ ସରକାର ଦାବି କଣ ରଖିବୁ ଫାଷ୍ଟରେ ତ ଆଦାୟ କଲେ ଏବେ ମୁଁ ଦାବି କରିବାର ଅର୍ଥ ହେଲା ଯେ ଦାବି ଏତିକି ରଖୁଛୁ ବର୍ତ୍ତମାନ ଯୋଉ ଚାଷୀ ବିଲରେ ପ୍ରକୃତ ଧାନ ରହୁଛନ୍ତି ସେମାନଙ୍କର ଗୋଟେ ଜନଗଣନା ହଉ କିଏ କିଏ ଧାନ ବିକ୍ରି ଗୋଟେ ପୁଞ୍ଜୀକୃତ ହଉ ନକଲି ଚାଷୀ ମଧ୍ୟ ଧରା ପଡ଼ିଥିଲେ ପାଖାପାଖି 6000 ଉର୍ଦ୍ଧ ଚାଷ ଲାଗିଛି ଖରାପ ଆପଣ 6000 କଣ ଆଜ୍ଞା ଆପଣ ପଲ୍ଲୀ ଯଦି ଦିଲ୍ଲୀ ପର୍ଯ୍ୟନ୍ତ ଯିବେ ସବୁ ତ ନକଲି ଆଉ କୋଉଟା ଅସଲି ପାନଠୁ ଧରି ନକଲି ବୁଝିଲେ ସରକାର ନକଲି କିଏ ଏଇଠି ଅସଲି ନାହିଁ ଭାଇ ବୁଝିଲେ ଯୋଉମାନେ କଷ୍ଟ ପଡିକି ଆଦାୟ କରିକି ଆମ ପେଟରେ ଦାନା ଭୋଗୁଛନ୍ତି ଆମେ ଖାଲି ନକଲି ଆଉ ସବୁ ଭାଇ ଅସଲି ଏଠି କାହାକୁ ଆମେ ଦୋଷ ଦେବାଟା ଏଠି ଠିକ ନୁହଁ ଯଦି ସରକାର ପ୍ରକୃତରେ ହୃଦୟଙ୍ଗମ କରୁଛନ୍ତି ଏବେ ଯୋଉ ବର୍ଷା ଋତୁ ଆସୁଛି ଚାଷୀ ବିଲ ଉପରକୁ ଯିବା ପୂର୍ବରୁ NRJSରେ ଚାଷୀମାନଙ୍କୁ 1 ଭରଣ ପିଛା 4 ମୂଲିଆ ଦିଅନ୍ତୁ ପିଡ଼ିଆ ଏବେ ଷ୍ଟକ୍ ରଖନ୍ତୁ ଆମକୁ 300-400 ଟଙ୍କାରେ ଯୋଗନ୍ତୁ ଆମେ ଯେମିତି ଠକାମିରେ ନ ପିଡ଼ି ପଡ଼ି 800-900 ଟଙ୍କାରେ ପିଡ଼ିଆ ବସ୍ତା କିଣିବୁ ମଣ୍ଡିକି କୁହନ୍ତୁ ଆଦେଶ ଦିଅନ୍ତୁ ତୁମେ ମଣ୍ଡି ସଂରକ୍ଷିତ ରଖିତ ଚାଷ ଧାନ ଆଦାୟ କରୁ କରୁ
ଯେମିତି ଧାନ ବସ୍ତାଟା ସରକାର ଆମଠୁ ନେଇଯିବ ତାହେଲେ ଧାନ ଆର ବର୍ଷରୁ ଭଲରେ ହବ, ନହେଲେ ଏବେ ଯୋଉ ଗହମ ଆରମ୍ଭ ହେଲାଣି କୋଉଠି ମିଳିବାର ନାହିଁ, ସେମିତି ଚାଉଳ ମଧ୍ୟ ଆଉ ଦୁଇ ବର୍ଷ ପରେ ମିଳିବାର ନାହିଁ। ଦୁଃଖ ପଡ଼ିଲେ କିଏ ଭାଇ ସୁଖ ପାଇବ କହୁନ, ଚାଷୀ କି ସୁବିଧା କର ଆପଣ ପେଟକୁ ଅନ୍ନ ଯିବ, ମିଡ଼ିଆ ହୁଅ କି ସରକାର ହୁଅ ଯିଏ ହଉଛ ହୁଅ। ଚାଷୀ ହସିଲେ ଦେଶ ହସିବ, କାହିଁକି ନା ଆପଣ ଜାଣନ୍ତୁ ଯେ ଦେଶର ଅନ୍ନଦାତା କାହିଁକି ଧାରଣା କଲେବ, କାହିଁକି ରାସ୍ତା କଲେବ, କାହିଁକି ନା ତାକୁ ସରକାର ନ୍ୟାୟ ଦିଅନ୍ତିନି। ଯେତେବେଳେ ବି ଧାନ ମଣ୍ଡି ସମସ୍ୟା ଆସେ ସେତେବେଳେ ଚାଷୀଙ୍କ ସହିତ ପ୍ରତାରିତ ହୁଅନ୍ତି, କାହିଁକି ନା ବର୍ତ୍ତମାନ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଯେତେବେଳେ ଧାନ ବିକ୍ରୟ ଧାନ କିଣା ସମୟ ଆସିଲା ସେତେବେଳେ ନିର୍ବାଚନ ସମୟ ପଡ଼ିଲା, ଯେହେତୁ ନିର୍ବାଚନରେ ଅଧିକାରୀମାନେ ବ୍ୟସ୍ତ ହେଲେ ସେଥିପାଇଁ ଟୋକେଲ୍ ଲାପ୍ସ ହେଲା ଚାଷୀଙ୍କର, ନା ଅନ୍ୟ କିଛି କାରଣ ହେଲା, ଏମିତି ଚାଷୀ ଘାଣ୍ଟି ହୁଅନ୍ତି ସମୟରେ। ଆପଣ ଦେଖନ୍ତୁ ଗଞ୍ଜାମ ହିଁ ଅଧିକ ଚାଷୀ ଧାନ କିଣି ପାରନ୍ତି ପ୍ରତ୍ୟେକ ବର୍ଷ, ଧାନ ବିକି ପାରନ୍ତି ନାହିଁ, ସମସ୍ୟା ରହୁଛି ମଣ୍ଡି ସମସ୍ୟା। ଯଦି ଗୋଟେ ଗଞ୍ଜାମରେ ମଣ୍ଡି ଥାଆନ୍ତା, ଯଦି ଗୋଟେ ଗଞ୍ଜାମରେ ପିଣ୍ଡିରେ ସୁବିଧା ଥାଆନ୍ତା, ଯଦି ଚାଷୀଙ୍କୁ ସୁବିଧା ସେତିକି ଦିଅନ୍ତା, ତାହେଲେ ଚାଷୀ କାହିଁକି ଧାନ ରୁ ମୁହଁ ଫେରିଥାନ୍ତା। ସେଇ ଷ୍ଟୋରି ଆମେ କଭର କରୁଥିଲୁ ପୂର୍ବରୁ, ଯେ ଗଞ୍ଜାମରେ ଧାନ ଚାଷ କମୁଛି, ଚାଷୀ ଦାଦନ ମୁହାଉଛି, କାରଣ ହେଉଛି ଏଇଆ ଯେ ମଣ୍ଡି ଗୋଟିଏ ନାହିଁ, କି ମଣ୍ଡି ସମସ୍ୟା ସହିତ ଚାଷୀ ପ୍ରତ୍ୟେକ ବର୍ଷ ଘାଣ୍ଟି ହୋଇଥାଏ, କି ଜଳସେଚନ ସବୁଠୁ ବଡ଼ କଥା ହେଉଛି ଜଳସେଚନ ସୁବିଧା ମଧ୍ୟ ଗଞ୍ଜାମ ନାହିଁ। ତେଣୁ ଚାଷୀଙ୍କୁ ବର୍ତ୍ତମାନ ସମୟ ଯେହେତୁ ଖରିଫ ଋତୁ ଆସିଲାଣି, ଖରିଫ ଋତୁରେ ଯେତେବେଳେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, ଗୋଟିଏ ମଣ୍ଡି କରିବାର ଆବଶ୍ୟକ ରହିଛି, ଯୋଗାଣ ଆଉ ଯୋଗାଣ ବିଭାଗ ଯୋଉ ମିଲନଙ୍କର ମଧୁଚନ୍ଦିକା ସେ ମଧୁଚନ୍ଦିକା ତୋଡ଼ିକିରି ବର୍ତ୍ତମାନ ସମୟରେ ଚାଷୀଙ୍କୁ ଧାନ କିଣିବାର ଆବଶ୍ୟକ ରହିଛି। ଯାହାଥିପାଇଁ ମନ୍ଦାକିନି ନିହାତି ଭାବରେ ବିସ୍ମୟ, ଯେମିତି ଆପଣ ଆଲୋଚନା କରୁଥିଲେ, କିନ୍ତୁ ୟାରି ଭିତରେ ଗୋଟିଏ କଥା ହେଉଛି ଯେ କେବେ ଚାଷୀମାନଙ୍କର ଦୁର୍ଦ୍ଦଶା ଦୂର ହେବ, କେବେ ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ଉପରେ ନଜର ପଡ଼ିବ, ତା ଉପରେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବିସ୍ମୟ। ନିହାତି ଭାବରେ ଏ ଯେଉଁ ଚାଷୀଙ୍କର ସମସ୍ୟା ଦେଖନ୍ତୁ, ଇଏ ଗୋଟେ ଦିନିକିଆ ସମସ୍ୟା ନାହିଁ, ବାରମ୍ବାର ସମସ୍ୟା ଘଟୁଛି, ସମସ୍ୟା ଭିତରେ ଚାଷୀଟିଏ ଘାଣ୍ଟି ହେଉଛି, ୟା ଯେତେବେଳେ ଆରମ୍ଭ ହେଉଛି ଧାନ ବୁଣାଠୁ ଆରମ୍ଭ କରିକି ବିହନ କିଣାଠୁ ଆରମ୍ଭ କରିକି ପିଡ଼ିଆ ସାର ପର୍ଯ୍ୟନ୍ତ, ତାପରେ ମଣ୍ଡି ସମସ୍ୟା, ଏମିତି ସେପାରେଟ୍ ସେପାରେଟ୍ ହେଇକି ଚାଷୀ ଯେଉଁ ସମସ୍ୟା ଦେଇ ଗତି କରୁଛି। କିନ୍ତୁ ଚାଷୀଙ୍କ କାହିଁକିନା ଯେଉଁଭଳିଆ ଏବେ ଗତ ଯେଉଁ କଥା କହୁଥିଲି କି ଗଞ୍ଜାମରେ ଯେଉଁ 9000ରୁ ଉର୍ଦ୍ଧ ଚାଷୀଙ୍କର ଯେଉଁ ଟୋକେଲ୍ ଲାପ୍ସ ହେଇଗଲା, ଲାପ୍ସ ହେବାର କାରଣ ହେଲା ଚାଷୀଙ୍କର ଯେଉଁ ରହିଛି ଚାଷୀଙ୍କର ଯେଉଁ ସମସ୍ୟା ପ୍ରତି ସରକାର ପ୍ରଶାସନ ଗୁରୁତ୍ୱ ଦେଲେନି। ଯେତେବେଳେ ଆମେ ବିଭାଗୀୟ କର୍ତ୍ତୃପକ୍ଷ ଯେ ଶୀର୍ଷ ଅଧିକାରୀ ଅଛନ୍ତି ତାଙ୍କ ନିକଟକୁ ଯେତେବେଳେ ଆଇଛୁ, ଆଜି ନାହିଁ କାଲି ନାହିଁ, ଆଜି କିଛି ଦିନ ଭିତରେ ସମୟ ଡେଟ୍ ପରେ ଡେଟ୍ ଦିଆଯାଉଥିଲା ଯେ ଚାଷୀଙ୍କର ଧାନ ଉଠିବ, କିନ୍ତୁ ଚାଷୀଙ୍କର ଧାନ ତ ଉଠିବା ଦୂରର କଥା, ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଲେନି। କିନ୍ତୁ ବର୍ତ୍ତମାନ ସମୟରେ ଖରିଫ ଋତୁ ଆସିବାକୁ ଯାଉଛି, ଚାଷୀ ମଧ୍ୟ ସେଇ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ତ ଆଉ ଟିକେ ଆଲୋଚନା କରିବା, ଦେଖନ୍ତୁ ଆଜ୍ଞା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖନ୍ତୁ ଅଭିଯୋଗ କରିଛନ୍ତି, ବାରମ୍ବାର ଚାଷୀଙ୍କର ଅଭିଯୋଗ କରିଛନ୍ତି, ପ୍ରକୃତରେ ଯେଉଁ ଧାନ ଚିହ୍ନାର ସମସ୍ୟା ଆସୁଛି, ଏ ଯେଉଁ ମିଲର ଆଉ ଯେଉଁ ପ୍ରଶାସନର ମଧୁଚନ୍ଦ୍ରିକା ଭିତରେ ପ୍ରକୃତରେ ଚାଷୀ ବଳି ପଡ଼ିପାରୁଛନ୍ତି ନା କ'ଣ? ହଁ, ସେ 5-3 କେଜି ଭିତରେ ଆଜ୍ଞା ବଳି ପଡ଼ୁଛନ୍ତି, ତାଙ୍କର ଠିକ ପିସିଟା ବୋଧେ ସରକାରଙ୍କ ପାଖରେ ପହଞ୍ଚୁନି। ମିଲର ମାନେ କ'ଣ କରୁଛନ୍ତି, ସେଇଟାକୁ ଏତେଟା ଆଦେଶ ଯୁକ୍ତ କରିପାରୁନାହାନ୍ତି। ଆଙ୍କେ ଯଦି ଠିକ ପିସି ସରକାରଙ୍କୁ ଯୋଗାଇ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ମିଲର ଆଉ ସରକାରଙ୍କ ଭିତରେ ଧାନ କିଣାଟା ସମାନ ରହନ୍ତା, ଆମେ ବଳି ପଡ଼ିନଥାନ୍ତୁ। ମୁଁ ମିଲର ମାନ ଭାଇମାନଙ୍କୁ ମଧ୍ୟ କହୁଛି, ଆପଣମାନେ ବସି କାହିଁ ନିଷ୍ପତ୍ତି କରୁନ, ଆମ ଗାଡ଼ି ଡାକିଲାରୁ ତମ ଧାନ କାହିଁ ଖରାପ ବୋଲି କହୁଛ, ଆମ ଧାନ ତମର ପାଣି ଲାଗିଛି ବୋଲି କାହିଁ କହୁଛ, ତମେ 75 ଜାଗାରେ ନେଲେ 75 ଜାଗାରେ 77 ନେଲେ ଦେଉଛୁ, 77 ଜାଗାରେ 80 ନେଲେ ଦେଉଛୁ, 80ରେ 85 ନେଲେ ଦେଉଛୁ, ସିଆଡ଼େ 2 କେଜି 3 କେଜି ତମେ ଛିଡ଼ି ଦେଉନ, ନାଇଁ ତମର 3 କେଜି ଆମର 77 କେଜି। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯେତେବେଳେ ବି ଆପଣ ଯଦି ମଣ୍ଡି ତ ନାହିଁ, ଆପଣ ମିଲର ପାଖରୁ ନେଇ ଧାନ ଦେଉଛନ୍ତି, ସେ ଯେଉଁ ଅଖାରେ ଧାନ ଦେଉଛନ୍ତି, ସେ ଅଖା ପଇସା ବି ଆପଣ ମିଳୁଛି ନା ମିଳୁନି? ଅଖା ପଇସା ସେ ଆମକୁ ସେ ଅଖା ତମେ ଯଦି ଅଖାରେ ଆଣିକି ନିଜେ ଦେବ ଦିଅ, ନହେଲେ ସେ ତମ ଧାନ ଉଠା ହବନି। ଆଜ୍ଞା, ଧାନ ଯିବା ପାଇଁ ଯାଉଛି ସିଆଡ଼େ 1300 ଟଙ୍କା ନ ଦେଇକି 1000 ଟଙ୍କାରେ କିଏ ଧାନ ଦେବ? ମୁଁ ସେ ଭିତରେ କହୁନି, କେଉଁଠି ଡିଫରେନ୍ସ ରହୁଛି ଆମେ ବି ଜାଣି ଚାଷୀ ଜାଣିପାରୁନୁ। ଏ ସରକାର ଯେଉଁ ଆମର ଅଫିସର ମାନେ ଅଛନ୍ତି, ସିଏସ୍ଓ ଫିଏସ୍ଓ ଯେଉଁ ଅଛନ୍ତି ଷ୍ଟାଫ ଗଞ୍ଜାମ ଜିଲ୍ଲାରେ, ତାଙ୍କର ମିଲର ମାନଙ୍କର କୌଣସି ମଧ୍ୟରେ ଡିଫରେନ୍ସ ରହିଯାଉଛି ଯେ 2 କେଜି 3 କେଜି ତାଙ୍କର କି ଆଙ୍କର 2-3 କେଜି ଏମିତି କ'ଣ ଭାବୁଛନ୍ତି, ମୁଁ କିଛି ବୁଝିପାରୁନି। କି ସୋସାଇଟି ବାଲା କେତେ କ'ଣ କାହାର କେତେ 2 କେଜି ଭାତ ଛିଡ଼ୁଛି? ଯେମିତି ଆପଣ ଆଲୋଚନା କରୁଛନ୍ତି, ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଚାଷୀମାନେ, ଯେଉଁଥିପାଇଁ ରାଜ୍ୟ ସରକାର ଏଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଚାଷୀମାନେ କିଭଳି ଭାବରେ ମଣ୍ଡିରେ ସେମାନଙ୍କର ଧାନ ବିକ୍ରି କରିପାରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିସ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସୂଚୀ ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଠି ରଖିବା, ନମସ୍କାର।